ଯାହାର ଯାହା କହିବାର ଅଛି କୁହନ୍ତୁ, ଯାହାର ଯାହା କରିବାର ଅଛି କରନ୍ତୁ। ଶେଷରେ ତ ବିଚାର ସେଇ ଗୋଟିଏ ଅଦାଲତରେ ହିଁ ହବ, ଯୋଉଠି ଓକିଲ ବି କାଳିଆ ଥିବ, ବିଚାରପତି ବି କାଳିଆ ଥିବ, ସାକ୍ଷୀ ବି କାଳିଆ ଥିବ, ପ୍ରମାଣ ବି କାଳିଆ ଥିବ। ଅବଶ୍ୟ ଆମେ ସେ ଅଦାଲତ କଥା ମନରୁ ପାସୋରି ଦେଇଥାଉ, କାରଣ ସେ ଅଦାଲତରେ ବାରମ୍ବାର ତାରିଖ ପଡ଼େନି ନା, ଆମକୁ ବାରମ୍ବାର ଡକରା ହୁଏନି। ସେଠି ଥରେ ହିଁ ତାରିଖ ପଡ଼େ, ଆଉ ସେ ଗୋଟିଏ ତାରିଖରେ ସବୁକିଛି ନିଷ୍ପତ୍ତି ହେଇଯାଏ। କାହାକୁ କୋଉ ଦଣ୍ଡ ପ୍ରଯୁଜ୍ୟ ସବୁକିଛି ସେ ଠିକ୍ କରି ରଖିଥାଏ। ଖାଲି ସମୟକୁ ଅପେକ୍ଷା କରିବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ଯାହାର ଯାହା କହିବାର ଅଛି କୁହନ୍ତୁ, ଯାହାର ଯାହା କରିବାର ଅଛି କରନ୍ତୁ। ଶେଷରେ ତ ବିଚାର ସେଇ ଗୋଟିଏ ଅଦାଲତରେ ହିଁ ହବ, ଯୋଉଠି ଓକିଲ ବି କାଳିଆ ଥିବ, ବିଚାରପତି ବି କାଳିଆ ଥିବ, ସାକ୍ଷୀ ବି କାଳିଆ ଥିବ, ପ୍ରମାଣ ବି କାଳିଆ ଥିବ। ଅବଶ୍ୟ ଆମେ ସେ ଅଦାଲତ କଥା ମନରୁ ପାସୋରି ଦେଇଥାଉ, କାରଣ ସେ ଅଦାଲତରେ ବାରମ୍ବାର ତାରିଖ ପଡ଼େନି ନା, ଆମକୁ ବାରମ୍ବାର ଡକରା ହୁଏନି। ସେଠି ଥରେ ହିଁ ତାରିଖ ପଡ଼େ, ଆଉ ସେ ଗୋଟିଏ ତାରିଖରେ ସବୁକିଛି ନିଷ୍ପତ୍ତି ହେଇଯାଏ। କାହାକୁ କୋଉ ଦଣ୍ଡ ପ୍ରଯୁଜ୍ୟ ସବୁକିଛି ସେ ଠିକ୍ କରି ରଖିଥାଏ। ଖାଲି ସମୟକୁ ଅପେକ୍ଷା କରିବା ଦରକାର, ଧୈର୍ଯ୍ୟ ଧରିବା ଦରକାର।